ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲ୍ରେ କିଛି ନୂଆ ରେସିପି ହେଉ କିମ୍ବା ନୂଆ ନୂଆ ଜାଗା ହେଉ ଦେଖାଇ। ତ ଆଜି ଗୋଟେ ନୂଆ ଜାଗା, ଏଇଟା ଆମ ପୁରୀର ପୁରୀ ଲୋକନାଥ ରୋଡ଼ ଆପଣ ଜାଣିଥିବେ, ସେଇଠି ଆମର ଅଛି ମାତା ମଠ। ସେଇ ଯିବା ବାଟରେ ଏଇଟା ପଡ଼େ। ଇଏ ହେଲା ଗିନାରୀ ବନ୍ତ, ଆପଣମାନେ ଦେଖିପାରୁଥିବେ। ଏଇଠି ପୂର୍ବରୁ ବହୁତ ମାନେ ଆମର ପୌରାଣିକ କଥା ଅଛି। ତ ଆସନ୍ତୁ, ଆଜି ଏଇଟା ଆମର ଦେଖିବା, ଏଇ ବନ୍ତଟି ଦେଖିବାକୁ କେମିତି। ଦେଖିବାକୁ ପ୍ରାୟ ଜଗନ୍ନାଥଙ୍କର ଚଳନ୍ତି ରଥ ସଦୃଶ। ତ ଏଇଠି ଲୋକମାନେ ବହୁତ ପର୍ଯ୍ୟଟକମାନେ ଆସନ୍ତି। ତ ଆସନ୍ତୁ, ଆଜି ଆପଣମାନେ ମୋ ସହିତ ଏଇ ଗିନାରୀ ବନ୍ତର ଦୃଶ୍ୟକୁ ଏନ୍ଜୟ କରନ୍ତୁ। ଆସନ୍ତୁ। ଏଇଠି ଯେତେବେଳେ ଆମର ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ତିଆରି କରାଯାଇଥିଲା, ସେତେବେଳେ ବାଲିମାନ ସବୁ ଆସି ଏଠି ଗଦା ହୋଇଥିଲା, ଯାହାଫଳରେ ଏଇଟା ଗୋଟେ ଉଞ୍ଚ ଜାଗା ଭଳିଆ। ବନ୍ତ ମାନେ ବାଲିର ଗୋଟେ ଉଞ୍ଚା ସ୍ଥଳୀକି ବନ୍ତ କୁହାଯାଏ। ତ ସେଥିପାଇଁ ଏଠିକି ଗିନାରୀ ବନ୍ତ ବୋଲି କୁହାଯାଏ। ଏହି ଆଶ୍ରମ ବା ଏଇ ଯେଉଁ ଆମର ଏଠି ଏଇ ଯେଉଁ ବାବା ଥିଲେ, ଆମର ଆଦିତ୍ୟ ବାବା ଥିଲେ ବୋଲି, ସେଇ ବାବାଙ୍କର ଏଇଟା ହେଲା ସମାଧି। ତେଣୁ ଏଇଥିପାଇଁ ମାନେ ଏଇ ଯେଉଁ ବାଲି ବନ୍ତ ଉପରେ ଏଇ ଜାଗାଟା ହେଇଛି, ସେଥିପାଇଁ ତା ଜାଗା ନାଁ ଅନୁସାରେ ଏଇଟା ଗିନାରୀ ବନ୍ତ। ଏହାର ଅଲଗା ନାମ ମଧ୍ୟ ଆଦିତ୍ୟ ବ୍ରହ୍ମ ଆଶ୍ରମ। ତ ଏଇଟା ଯେହେତୁ ଗୋଟେ ସମାଧି, ତେଣୁ ଏଟାକୁ ଆମେ ମନ୍ଦିର ବୋଲି କହିପାରିବା ନାହିଁ। କିନ୍ତୁ ଏଇଟା ଦେଖିବାକୁ ପୁରା ଜଗନ୍ନାଥଙ୍କ ପୁରା ଚଳନ୍ତି ରଥ ନନ୍ଦିଘୋଷ ପରି। ଦେଖନ୍ତୁ, ଏଇଠି ବାବା ତାଙ୍କ ଫଟୋ ମଧ୍ୟ ପରେ ଦେଇଦେବି, ଭଲସେ ଆପଣ ଦେଖିପାରିବେ। ଏଠି ମୋତେ ଠାକୁର ଠାକୁର ବୋଲି ୟାଙ୍କୁ ମାନ୍ୟତା ଦିଆଯାଏ। ତ ୟାଙ୍କ ଭିଡ଼ିଓ ଏତେ କରିବାକୁ ମୋତେ ଭଲ ଲାଗିଲାନି, ଯେହେତୁ ଠାକୁର, ତ ସେଥିପାଇଁ ମୁଁ ବାବାଙ୍କ ଫଟୋ ଦେଇଦେଇଛି, ଆପଣମାନେ ଦେଖିପାରିବେ ଏହି ଭିଡ଼ିଓରେ ମୋର। ତ ଦେଖନ୍ତୁ, ଚାରିପଟେ ବରଗଛ ମାନ ଦେଖିପାରୁଥିବେ, ବହୁତ ଘଞ୍ଚ ଜଙ୍ଗଲ। ଏଇଠି ମାନ୍ୟତା ଅଛି ଯେ ପୂର୍ବରୁ ଯେଉଁ ଆମର ବାବା ଥିଲେ, ଆଦିତ୍ୟ ବ୍ରହ୍ମ ବାବା, ସେ କ'ଣ କରୁଥିଲେ ନା ସେ ବର, ଏଇ ଦେଖିପାରୁଥିବେ ଆପଣ, ଏଇ ବାବା ଥିଲେ, ସେ ବରଗଛ ଓହଳରେ ତପସ୍ୟା କରୁଥିଲେ। ତ ସେଥିପାଇଁ ଏଇଠି ସବୁ ବଡ଼ ବଡ଼ ଚତୁର୍ପାର୍ଶ୍ୱରେ ସବୁ ବଡ଼ ବଡ଼ ଗଛମାନ ଅଛି, ବରଗଛମାନ, ଅଲଗା ଗଛମାନ ମଧ୍ୟ ଅଛି। ତ ବାବା ଯେଉଁ ଥିଲେ ଆମର ଆଦିତ୍ୟ ବାବା, ସେ 300 ବର୍ଷରୁ ଅଧିକ ଦିନ ତାଙ୍କ ଜୀବନ କାଳ ବିତାଇଥିଲେ। ଏଇଠି କ'ଣ ଏଇଠି ବାବା ମାନେ ବଞ୍ଚିଥିବା, ଏଇ ଦେଖନ୍ତୁ, ବାବା ବାବା କ'ଣ କରିଥିଲେ ନା ଏଇଠି ବଞ୍ଚିଥିବା ଅବସ୍ଥାରେ ସମାଧି ପ୍ରାପ୍ତ ହୋଇଥିଲେ। ତ ବାବା, ଏହି ଯେଉଁ ବାବାଙ୍କ ବିଷୟରେ ମୁଁ କହୁଛି, ସେ ବାବା ଗୁଜୁରାଟର ଏକ ମଠ ଅଛି ଗିନାରୀ ମଠ, ସେଠାରେ ଆସିଥିବା ବାବା। ତାଙ୍କ ନାଁ ଥିଲା ତୋଟାପୁରୀ ବାବା। ତ ସେଥିପାଇଁ ଏହି ଆଶ୍ରମ ନାମ ମଧ୍ୟ ତୋଟାପୁରୀ ଆଶ୍ରମ ହେଲା। ଏଠାରେ ଏଇଠି ରହିକିରି ସେ ତାଙ୍କର ଜୀବନ କାଳ ବିତାଇଥିଲେ, ଶେଷ ସମୟ ଏଇଠି ବିତାଇଥିଲେ ଏବଂ ତପସ୍ୟା ମଧ୍ୟ ଏଇଠି କରିଥିଲେ। ତ ସେଇଥିପାଇଁ ଏଇଠି ତାଙ୍କ ସମାଧି ଏଇଠି କରାଯାଇଛି। ସେ ଏଇଠି ହିଁ ବଞ୍ଚିଥିବା ଅବସ୍ଥାରେ ସମାଧି ପ୍ରାପ୍ତ ହୋଇଥିଲେ। ଦେଖନ୍ତୁ, ବାବାଙ୍କର କେତେ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଅଛି। ଆଦିତ୍ୟ ବ୍ରହ୍ମ ଆଶ୍ରମ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଗଛମାନେ ମଧ୍ୟ ଏଇଠି ଲଗାଯାଇଛି ଏଇ ପରିବେଶକୁ ସୁନ୍ଦର କରିବା ପାଇଁ। ହେଲା, ଦେଖିପାରୁଥିବେ ଆପଣମାନେ ଚାରିପଟ। ଦେଖନ୍ତୁ, ଏଇଟା ବହୁତ ଉଞ୍ଚ ଜାଗାରେ। ଦେଖନ୍ତୁ, ତଳକୁ ଦେଖନ୍ତୁ, କେତେ ତଳ ଦେଖାଯାଉଛି। ଯେହେତୁ ଏଇଟା ଗୋଟେ ବାଲିର ବନ୍ତ ଥିଲା, ତ ସେଥିପାଇଁ ଏଇଟା ବହୁତ ଉଞ୍ଚାରେ ହେଲା। ଏଇଠି ବହୁତ ଦର୍ଶକମାନେ ଆସନ୍ତି। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ। ବହୁତ କିଛି ଜାଣିବାର ଅଛି ଏଇ ବିଷୟରେ। ଆପଣମାନେ ଆସନ୍ତୁ ଏହି ଜାଗାକୁ, ଏଇ ଜାଗାକୁ ବୁଲନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।